ଆଜି ତାଲଚେର ପାଇଁ ସଟ୍ଡାଉନର ତୃତୀୟ ଦିନ। ସବୁଆଡ଼େ ଯେମିତି ଖାଁ ଖାଁ ଲାଗୁଛି। ଟିଭି ଆଉ ମୋବାଇଲ ଖୋଲିଲେ ସେଇ ନ୍ୟୁଜ୍। କୋରୋନାର କରୁଣ ଚିତ୍ର ମନକୁ ବାର ବାର ଆନ୍ଦୋଳିତ କରୁଛି। କେମିତି ଲୋକମାନେ ଅକ୍ସିଜେନ୍ ପାଇଁ ଛଟପଟ ହେଇ ପ୍ରାଣ ହରାଉଛନ୍ତି ଆଉ କୋରୋନା ତାର ତାଣ୍ଡବ ରଚି ଚାଲିଛି। ସମସ୍ତେ ଏଠି ଜୀବନକୁ ବଞ୍ଚେଇବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ଯାହା ବି ହଉ, ରାଜ୍ୟ ସରକାରଙ୍କର ଏଇ ସାପ୍ତାହିକ ସଟ୍ଡାଉନର ଗୋଟେ ଛୋଟ ରିହାତି ହେଉଛି, ସକାଳ 5ଟାରୁ 6ଟା ଲୋକମାନେ ବାହାରକୁ ମର୍ଣ୍ଣିଂ ୱାକ୍ ପାଇଁ ଯାଇପାରିବେ। ଆଜି ଜଷ୍ଟ ମର୍ଣ୍ଣିଂ ୱାକ୍ରୁ ଫେରି ଟିକେ ଟିଭିକୁ ମୁଁ ଅନ୍ କରି ବସି ପଡ଼ିଲି। ଆଗରୁ ମୁଁ ଜାଣିଥିଲି କି ଗରିବ ଲୋକମାନେ, ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଥାଏ, ସେଇମାନେ ହିଁ ଚିନି, ଗହମ ବା ଚାଉଳ ପାଇଁ ଲମ୍ବା ଲାଇନ୍ ଲଗେଇଥାନ୍ତି। ହେଲେ ଏଠି ତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଅକ୍ସିଜେନ୍ ସିଲିଣ୍ଡରଟେ ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ହଠାତ୍ କଲିଂ ବେଲ୍ ବାଜିଲା। ମୁଁ ଟିକେ ସ୍ତବ୍ଧ ହୋଇଗଲି। ଏତେ ସକାଳୁ କିଏ? ତାପରେ ଡୋର୍ ଖୋଲି ଦେଖିଲା ବେଳକୁ ସାମ୍ନାରେ ଛିଡ଼ା ହୋଇଛି ସେ ଗୀତା ମାଉସୀ। ବୟସ ତାର ଏଇ 62 କି 63 ହେବ। ମାଉସୀ ଦି ହାତରେ ଦିଟି ବ୍ୟାଗ୍ ଧରି ଛିଡ଼ା ହେଇଛି। ଟିକେ ହସିଦେଲା। ପଚାରିଲି, "ମାଉସୀ, କ'ଣ ହେଲା?" ସେ କହିଲା, "ଝିଅ, ଶାଗ, କଖାରୁ ଫୁଲ ଆଉ ଜହ୍ନି ଆଣିଛି। ସବୁ ମୋ ନିଜ ବାଡ଼ିର, କିଛି ସାର ମସଲା ପଡ଼ିନି, ରଖୁନ।" କେତେ ଆଶା ତା ଆଖିରେ। ମୁଁ ପଚାରିଲି, "ମାଉସୀ, ତୁମେ ତ ଦାସବାବୁଙ୍କ ଘରେ କାମ କରୁଥିଲ, ହେଲେ ଏସବୁ କ'ଣ ଯେ?" ମାଉସୀ କହିଲା, "ତୁ ଜାଣିନୁ କି ଝିଅ? ବାବୁଙ୍କର ପୁଅ ବୋହୂ ପା କୁଆଡ଼େ ବୁଲି ଯାଇଥିଲେ ବାହାରକୁ, ଆଉ ଆସିଲା ବେଳକୁ ଧରି ଆଣିଲେ ସେଇ ଯୋଉ ନିଆଁ ଲଗା କରୋନାକୁ। ଆଉ ଦେଖ କ'ଣ ହେଲା ଏବେ। ତାଙ୍କ ଘର ତ ହେଲା ହେଲା, ତା ସହିତ ଆଉ ଦୁଇଟି ଘର ବି ପୁରା ବନ୍ଦ। ଏ ଲୋକମାନଙ୍କୁ ଜମା ପାରି ହବନି। ସେମାନେ କ'ଣ ମାନିଲେ? ଯେମିତି ଟିକେ ଅବସ୍ଥା ସୁଧୁରିଛି କି ନାହିଁ, ସବୁ ବେପରବା ହେଇଗଲେ। ଆଉ ଏବେ ସଂସାର ସମ୍ଭାଳ, ଦେଖ ସଂସାର ଏବେ ଟଳମଳ।" ମୁଁ ତା କଥାକୁ ଏମିତି ଶୁଣୁଛି। ତାପରେ ସେ ତା ଅଣ୍ଟା ଭିତରୁ ଶାଢ଼ୀ ତଳେ ଗୁଞ୍ଜିକି ରଖିଥିଲା ଗୋଟେ ଛୋଟ ସାନିଟାଇଜର, ସେଥିରୁ ଖୋଲି ହାତରେ ଟିକେ ଲଗେଇଦେଲା। ତାପରେ କହିଲା, "ମାଲୋ, ତୁ ରଖିବୁ ଯଦି ରଖ, ନହେଲେ ମୁଁ ଯାଉଛି। ମୋର ଡେରି ହେଲାଣି। ଘରେ ମୋର ରୋଗିଣା ପୁଅ, ଯାହା ହବ ମୁଁ ପୁଣି ତା ପାଇଁ ଔଷଧଟେ ନେଇକି ଯିବି। କ'ଣ ଆଉ କରିବି? ଜୀବନ ଥିବା ଯାଏ ତ ବଞ୍ଚିବାର ଲୋଭଟା ଟାଣୁଛି।" ତାପରେ ମୁଁ ସାଙ୍ଗେ ସାଙ୍ଗେ ଝୁଡ଼ି ଆଣି ମାଉସୀ ପାଖରୁ ଶାଗ, ଜହ୍ନି ଆଉ କଖାରୁ ଫୁଲ ଏମିତି ମିଶିକି 50 ଟଙ୍କାର କିଣିଲି। ଯେତେବେଳେ ମାଉସୀକୁ 50 ଟଙ୍କାଟେ ବଢ଼େଇ ଦେଇ ଦେଖିଲି, ତା ମୁହଁରେ ଗୋଟେ ହସର ସାମାନ୍ୟ ଝଲକ। ହେ ଭଗବାନ, ଏ ଲୋକମାନଙ୍କର ମାନସିକତା କେବେ ବଦଳିବ ଆଉ ସଚେତନ ସତରେ କେବେ ଏମାନେ ହେବେ? କିଛି ଲୋକଙ୍କ ପାଇଁ ଆଜି କେତେ ଲୋକ ଯେ କୋରୋନା ପରି ମାରଣାନ୍ତକ ରୋଗ ସହ ଲଢ଼ୁଛନ୍ତି ଆଉ ଗୀତା ମାଉସୀ ପରି କେତେ ଲୋକ ନିଜ ପରିବାର ପୋଷିବା ପାଇଁ ଏମିତି ଆଶା ବାନ୍ଧି ଘରୁ ଗୋଡ଼ କାଢ଼ୁଛନ୍ତି। ତଥାପି ଭଗବାନଙ୍କ ପାଖରେ ଆପଣଙ୍କ ମାନଙ୍କ ପାଇଁ ମୋର ପ୍ରାର୍ଥନା, ସମସ୍ତେ ସୁସ୍ଥ ଆଉ ନିରାପଦ ରୁହନ୍ତୁ।